ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିତ୍ ପଣ୍ଡିତ ଅଶୋକ କୁମାର ମହାପାତ୍ର ନୂତନ ବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା ସହିତ 2022 ବର୍ଷଟି ଆପଣମାନଙ୍କ ପାଇଁ ମଙ୍ଗଳମୟ ହେଉ, ପ୍ରଭୁ ଜଗନ୍ନାଥ ସାରା ବିଶ୍ୱବାସୀଙ୍କର କଲ୍ୟାଣ କରନ୍ତୁ। ଏତିକି ଆରମ୍ଭ କରିବା 2022 ବର୍ଷର ଭାଗ୍ୟ ଭବିଷ୍ୟ। ଆଜି ଆମେ ଆଲୋଚନା କରିବା କର୍କଟ ରାଶିର 2022 ବର୍ଷର ଭାଗ୍ୟଫଳ କ'ଣ ରହିଛି, ଆସନ୍ତୁ ଜାଣିବା। କର୍କଟ ରାଶି ଜାତି ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ 2022 ବର୍ଷ ପ୍ରାୟତଃ ମଧ୍ୟମ ଧରଣର ବର୍ଷ ହେବ ଏବଂ ବର୍ଷର ଆରମ୍ଭରୁ ସାଧାରଣ କଥାକୁ ନେଇ ତିଳକୁତାଳ ହେବ। ମାନ ସମ୍ମାନ ହାନି ହେବାର ଯୋଗ ରହିଛି। ପାରିବାରିକ ଦୁଃଖ ବଢ଼ିବ ଏବଂ ଆର୍ଥିକ ସଙ୍କଟ ଦେଖାଦେବ। ବ୍ୟବସାୟ ବାଣିଜ୍ୟରେ ଗୁଡ଼ାଏ ଅଯଥା କ୍ଷୟକ୍ଷତି ସହିବେ, କିନ୍ତୁ 2022 ବର୍ଷର ଏପ୍ରିଲ ମାସ 13 ତାରିଖ ଡେଇଁଲା ପରେ ଆପଣଙ୍କ ପାଇଁ ମଙ୍ଗଳମୟର ଯୋଗ ଦେଖାଦେବ। ବୃହସ୍ପତି ଅଷ୍ଟମ ସ୍ଥାନରୁ ଆପଣଙ୍କ ପାଇଁ ନବମ ସ୍ଥାନକୁ ଯାତ୍ରା କରିବେ। ଆଉ ଶାସ୍ତ୍ର କହିଲା, ଜୀବେ ଦ୍ୱିତୀୟ ଧନଧାନ୍ୟ ଭୋଗୀ ସୁତ ଅର୍ଥ ଲାଭ ନବପଞ୍ଚକେଶୁ। ନବମରେ ପଞ୍ଚମରେ ବୃହସ୍ପତି ଅତ୍ୟନ୍ତ ଶୁଭ କାରକ, ତେଣୁ କର୍କଟ ରାଶି ପାଇଁ ଅତ୍ୟନ୍ତ ଶୁଭମୟ ହେବ। ମାନ ସମ୍ମାନ ଯଶ କ୍ଷତି ବୃଦ୍ଧି ହେବ। ଥାନା କୋର୍ଟ କଚେରୀ ଲାଗି ରହିଥିବା ସମସ୍ୟା ଆପୋଷ ସମାଧାନ ହେବ। ଆପଣଙ୍କର ପ୍ରତ୍ୟେକଟି କ୍ଷେତ୍ରରେ ବିଜୟ ଲାଭ ହେବ। ସଞ୍ଚିତ ଅର୍ଥ ବୃଦ୍ଧି ହେବ। ବ୍ୟବସାୟ ବାଣିଜ୍ୟରେ ଉନ୍ନତି ଲାଭ କରିବେ। ପ୍ରେମ ବେପାରରେ ସଫଳତା ପ୍ରାପ୍ତି ହେବେ। ଦୂରଦୂରାନ୍ତର ସ୍ଥାନକୁ ଆକସ୍ମିକ ଯାତ୍ରା କରିବେ। ଯାନବାହନ ସୁଖ, ଆର୍ଥିକ ସୁଖ, ପାରିବାରିକ ସୁଖ, ଦାମ୍ପତ୍ୟ ସୁଖ, ବେକାରୀ ସମସ୍ୟା ଦୂର, ନୂତନ କର୍ମୀ ନିଯୁକ୍ତି ଏବଂ ପିତୃମାତୃଙ୍କର ସ୍ୱାସ୍ଥ୍ୟରେ ଥିବା ଚିନ୍ତା ପରିହାର ଏବଂ ଯେଉଁଟାକି ବଡ଼ ଧରଣର ସଫଳତାକୁ ଆପଣ ହାତ ମୁଠାରେ ରଖିପାରିବେ। କ୍ୟାରିୟର ପ୍ରତିଷ୍ଠାରେ ସମ୍ମାନିତ ହେବେ। ଜାଗା ଜମି ଭୂମି କାରବାରରେ ଅତ୍ୟନ୍ତ ସଫଳତା। ଯାନବାହନ କ୍ରୟର ସୁଯୋଗ ପ୍ରାପ୍ତି ହେବେ। ଥାନା କୋର୍ଟ କଚେରୀ ସମସ୍ୟା ଦୂରୀଭୂତ ହେବ। ଦୂରେଇ ଥିବା ଲୋକ ଆପଣାର ହୋଇପାରିବେ। ଭାତୃବିବାଦର ଅବସାନ ଘଟିବ ଏବଂ ରପ୍ତାନୀ ଆମଦାନୀକୁ ନେଇ ବିଦେଶ ଯାତ୍ରା କରିବେ ଏବଂ ପରିଭ୍ରମଣ, ତୀର୍ଥାଟନ, ଦେବଦର୍ଶନ, ଆନନ୍ଦ ଉଲ୍ଲାସରେ ସମୟ ଅତିବାହିତ ସହିତ ବନ୍ଧୁ ପରିଜନ କ୍ଷେତ୍ରରେ ଆପଣ ବିଳାସ ବେସନରେ ଯେଉଁଟା ସମୟ କାଟିପାରିବେ। ବିଭିନ୍ନ ସାମାଜିକ ଅନୁଷ୍ଠାନରେ ଯୋଗଦାନ ପୂର୍ବକ ଆପଣଙ୍କ ପାଇଁ ମଙ୍ଗଳମୟ ଜୀବନ ମଧ୍ୟ ଦେଖାଦେବ। ଦଳଗତ ବିଶେଷରେ ମୁଖ୍ୟ ଭାବରେ ଚୟନ ହେବେ। ମାନ ସମ୍ମାନର ଅଧିକାରୀ ହେବେ ଏବଂ ଉଚ୍ଚ ପଦାଧିକାରୀଙ୍କ ଦ୍ୱାରା ସମ୍ମାନିତ ହେବେ। ଯେଉଁମାନେ ସରକାରୀ କର୍ମ କରିଛନ୍ତି ଏମାନେ ନିଶ୍ଚିତ ଭାବରେ ଯେଉଁଟା ଉଚ୍ଚ ପ୍ରଶଂସିତ ମଧ୍ୟ ହୋଇପାରିବେ। ପଦୋନ୍ନତିରେ ଯୋଗ ଦେଇଛି ଏବଂ ସାମାଜିକ ପ୍ରତିଷ୍ଠା ସହିତ ରାଜନୈତିକ କ୍ଷେତ୍ରକୁ ନେଇ ଆପଣଙ୍କର ପ୍ରତ୍ୟେକଟି ଆଶା ପୂର୍ଣ୍ଣ ହେବ। ଦଳଗତ ବିଶେଷରେ କିଛି ନା କିଛି ପଦପଦବୀ ଆପଣ ହାସଲ କରିବେ। ମୁଖ୍ୟ ଆୟୁଧଙ୍କର ଆପଣଙ୍କ ପ୍ରତି ଆଶା ବିଶ୍ୱାସର ଆସ୍ଥା ବଢ଼ିଯିବ। ପ୍ରତ୍ୟେକଟି ଯେଉଁଟାକି ପ୍ରୀତିପୂର୍ଣ୍ଣ ପରିବେଶ ଭିତରେ ସମୟ କଟିବ ଏବଂ କୌଣସି ଅଧା କାର୍ଯ୍ୟ ମଧ୍ୟ ଆପଣଙ୍କ ପାଇଁ ପୂରା ହେବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇ ଏମାନେ ଗର୍ବ ଗୌରବ ଯେଉଁଟାକି ଫେରାଇ ଆଣିବେ ଏବଂ ଗୃହିଣୀମାନଙ୍କ ପାଇଁ ଅତ୍ୟନ୍ତ ପ୍ରଶଂସନୀୟର ଯୋଗ ରହିଛି। ଏମାନେ ନିଜସ୍ୱ କର୍ମ କରି ନିଜକୁ ଯେଉଁଟାକି କୃତାର୍ଥ ମନେ କରିବେ ଏବଂ ଝିଅମାନଙ୍କ ପାଇଁ ବହୁତ ବଢ଼ିଆ ଅଛି। ଏମାନେ ନିଜର ସାଜସଜ୍ଜା ଏବଂ ରୂପ ସୌନ୍ଦର୍ଯ୍ୟକୁ ସଜାଇବାରେ ଏମାନେ ବହୁ ଆନନ୍ଦ ଲାଭ କରିପାରିବେ। ନୂତନ ବସ୍ତ୍ର ପରିଧାନର ସୁଯୋଗ ପ୍ରାପ୍ତି ହେବେ। ସ୍ୱର୍ଣ୍ଣ ଆଦି ଗହଣା ଆଭୂଷଣ ପ୍ରାପ୍ତିର ଯୋଗ ରହିଛି। ପ୍ରତ୍ୟେକଟି ସୌଭାଗ୍ୟପୂର୍ଣ୍ଣ ପରିବେଶ ସହିତ ବର୍ଷର ଶେଷ ଭାଗ ଆଡ଼ିକି ଯାନବାହନ କ୍ରୟ କରିବାର ସଫଳତା ଆପଣଙ୍କୁ ପ୍ରାପ୍ତ ହେବ ଏବଂ ନାଟ୍ୟ, ଚଳଚ୍ଚିତ୍ର, ଫିଲ୍ମ, ସିରିଏଲ୍ କ୍ଷେତ୍ରରେ ମର୍ଯ୍ୟାଦାପୂର୍ଣ୍ଣ ପରିବେଶ ପ୍ରାପ୍ତି ହେବ। ପ୍ରତ୍ୟେକଟି ଆଶାପୂର୍ଣ୍ଣ ସୌଭାଗ୍ୟପୂର୍ଣ୍ଣ ହେବା ସହିତ 2022 ବର୍ଷଟି ଆପଣଙ୍କ ପାଇଁ ପ୍ରାୟତଃ ମଙ୍ଗଳମୟ ହେବ। ତଥାପି ଶୁଭଫଳକୁ ଗ୍ରହଣ କରିବେ ଏବଂ ଅଶୁଭତ୍ୱ ରକ୍ଷା ପାଇବା ପାଇଁ 2022 ବର୍ଷରେ କର୍କଟ ରାଶିର ପ୍ରତ୍ୟେକଟି ବ୍ୟକ୍ତିବିଶେଷ ବା ମହିଳାମାନେ ପ୍ରାତଃ ସ୍ନାନ ପୂର୍ବକ ଆପଣଙ୍କ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ସିଲଭର୍ କଲର୍, ଶୁଭବାର ସୋମବାର, ଶୁଭ ଦେବତା ପ୍ରଭୁ ଯିଏକି ଦେବାଧିଦେବ ମହାଦେବ ଏବଂ ଆପଣଙ୍କର ଶୁଭ ଯେଉଁଟାକି ଉପକରଣ ବେଲପତ୍ର, ଗଙ୍ଗାଜଳ ଏବଂ କଞ୍ଚା କ୍ଷୀର ଏବଂ ଆପଣ ପ୍ରିୟ ପୁଷ୍ପ ଅପରାଜିତା ପୁଷ୍ପ, ଏହିସବୁ ପୁଷ୍ପକୁ ନେଇ ଆପଣ ପ୍ରତ୍ୟେକ ସୋମବାର ଦିନ ଦେବାଧିଦେବ ମହାଦେବଙ୍କ ମସ୍ତକରେ ଅର୍ପଣ କରନ୍ତୁ ଏବଂ ମହାପ୍ରଭୁଙ୍କର ଗାୟତ୍ରୀ ଓମ୍ ତତ୍ପୁରୁଷାୟ ବିଦ୍ମହେ ମହାରୁଦ୍ରାୟ ଧୀମହି ତନ୍ନୋ ରୁଦ୍ର ପ୍ରଚୋଦୟାତ୍, ଏହି ମହାମନ୍ତ୍ରକୁ ଏକାଧିକ ଥର ଜପ କରନ୍ତୁ ଏବଂ ମଥାରେ ଚନ୍ଦନ ଟିକେ ଲଗାନ୍ତୁ ଏବଂ ଗୃହକର୍ମରେ ଆପଣ ପଦାକୁ ବାହାରିବା ସମୟରେ ପିତାମାତା, ଗୁରୁଜନ, ସ୍ନେହ ଶ୍ରଦ୍ଧା, ଭକ୍ତି, ଆଶୀର୍ବାଦ ନେଇଯାଆନ୍ତୁ। ଦେଖିବେ ବର୍ଷଟି ପ୍ରାୟତଃ ଆପଣଙ୍କ ପାଇଁ ମଙ୍ଗଳମୟ ହେବ, ମର୍ଯ୍ୟାଦାପୂର୍ଣ୍ଣ ହେବ, ହସରେ ଖୁସିରେ ସମୟ କଟିବ। ପ୍ରତ୍ୟେକଟି ଦିନ, ପ୍ରତ୍ୟେକଟି ମୁହୂର୍ତ୍ତ ଆପଣଙ୍କ ପାଇଁ ଗର୍ବ ଗୌରବର ଦିନ ହେବ। ଦର୍ଶକ ବନ୍ଧୁ, ଏ ଥିଲା ଆପଣମାନଙ୍କ ପାଇଁ 2022 ବର୍ଷର ଭାଗ୍ୟଫଳକୁ ନେଇ କର୍କଟ ରାଶିର ବାର୍ଷିକ ରାଶିଫଳ। ଆପଣମାନେ ତ ଶୁଣିନେଲେ, ଯଦି ଆପଣଙ୍କର ଜନ୍ମଜାତକରେ କିଛି ବି ସମସ୍ୟା ଅଛି, ଯୋଗାଯୋଗ ପାଇଁ ଚାହୁଁଛନ୍ତି, ତାହେଲେ ମୋ ମୋବାଇଲ ନମ୍ବରଟି ଟିପି ରଖନ୍ତୁ। ନମ୍ବରଟି ହେଲା 9937134402। ଏହି ନମ୍ବରରେ ଯୋଗାଯୋଗ କରି ସବୁ ସମସ୍ୟାକୁ ସମାଧାନ ମଧ୍ୟ କରିପାରିବେ। କାର୍ଯ୍ୟକ୍ରମକୁ ଏଠି ରଖିବା, ବିଦାୟ ନେବା।
प्रभु जगन्नाथ आपणकर मंगल कामना करंतु 2022 वर्षटी आपण मंगलमय हो। एति कहि कार्यक्रम को एठी रखुछि, विदा नउछि, नमस्कार।